ଦେଖନ୍ତୁ, ଏଇଟା ଗୋଟେ ବହୁତ ଭାଷ୍ଟ ଆକ୍ଟିଭିଟିଜ୍ ଯେଉଁଟାକି ଭାରି ସିଷ୍ଟମେଟିକ୍ କରିବାକୁ ପଡ଼ିବ। ବଢ଼ିଆ କଥା ଆପଣ କହିଲେ ଯେ SIT କ୍ରାଇମ୍ ବ୍ରାଞ୍ଚଠୁ ମଧ୍ୟ ମହିଳା ଶିଶୁ ଡେସ୍କ କ'ଣ ଆହୁରି ଇଫେକ୍ଟିଭ୍ ହେଇପାରିବ କି? ଯଦି ସରକାର SIT ଦେଉଛନ୍ତି ଆଉ SIT ବି ପରେ ସେଟାକୁ ପାଣି ଫାଟି ଯାଉଛି ସେ ଇନ୍ଭେଷ୍ଟିଗେସନ୍ଟା, ମୁଁ ଆପଣଙ୍କୁ ଯେଉଁ ମାଲକାନଗିରି ପୁଲିସ କ୍ୟାଣ୍ଟିନ୍ର କଥା କହୁଛି, ସେ ଜାଗାରେ ଯେଉଁ ସ୍ତ୍ରୀ ଲୋକଟି ଆଫେକ୍ଟେଡ୍ ହେଇଥିଲା ତାର ଡେଥ୍ ହେଇଗଲା ଆଜି ପର୍ଯ୍ୟନ୍ତ। ଆଚ୍ଛା, ଯେତେବେଳେ ବହୁତ ସିଭିୟର ଗୋଟେ ଇଞ୍ଜୁରୀ ପରେ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଯେଉଁ ଲୋକର ଡେଥ୍ ହେଇଯାଏ, ଦ୍ୟାଟ୍ ମାନେ ସେଇ ଯେଉଁ ସେକ୍ସନ୍ଟା ଅଟୋମେଟିକାଲି 302 ବଦଳିଯାଏ ବା ସେଇଟା ମର୍ଡ଼ର କେସ୍କୁ ବଦଳି ଯାଇଥାଏ। ଏବଂ ଆଜି ଯଦି ସେ ସ୍ତ୍ରୀ ଲୋକ ନାଁରେ ମାନେ ଏଗେନଷ୍ଟ ମର୍ଡ଼ର କେସ୍ ଅଛି, ତାହେଲେ ସେ ମର୍ଡ଼ର କିଏ କରିଛି? ଆଜି ପର୍ଯ୍ୟନ୍ତ ସେ ଦୋଷୀ ଧରା ପଡ଼ିଲାଣି କି SIT ସେଟଅପ୍ ହେଇକିରି? ସେମାନେ ରେପ୍ ହେଇନି ବୋଲି କହିଲେ ଠିକ୍ ଅଛି, ଆମେ କିନ୍ତୁ ଫଟୋ ରଖିଛୁ ଆଜି ପର୍ଯ୍ୟନ୍ତ, ତାର ପ୍ରାଇଭେଟ୍ ପାର୍ଟରେ କ୍ଷତ ଚିହ୍ନ ଅଛି, ତାର ଶରୀରରେ ଗୋଟେ ଛାତି ଉପରେ ଗୋଟେ ଶକ୍ତ କୌଣସି ଗୋଟେ ଯନ୍ତ୍ରପାତିରେ ତାକୁ ଭୁସା ଯାଇଛି, ତା ମୁହଁ ସାରା ଫଟେଇ ଦିଆଯାଇଛି, ମୁଣ୍ଡ ଫଟେଇ ଦିଆଯାଇଛି, ବିଭିନ୍ନ ବିଭତ୍ସର ଭାବରେ ତାକୁ ଆକ୍ରମଣ କରିଦିଆଯାଇଛି। ଆଉ 4-5 ଦିନ ସେ ହସ୍ପିଟାଲରେ ଯେତେବେଳେ ବେହୋସ ଅବସ୍ଥାରେ ବି ପଡ଼ିଛି, ସେତେବେଳେ ହସ୍ପିଟାଲ ମାଲକାନଗିରି ହସ୍ପିଟାଲ ବା ଡକ୍ଟର ଚିଫ୍ CDMO ପୁଲିସକୁ ମଧ୍ୟ ଖବର ଦେଇନାହାନ୍ତି, କିମ୍ବା ସେ ଯେଉଁ ସ୍ତ୍ରୀ ଲୋକଟିର ସେଭଳି ଟ୍ରିଟମେଣ୍ଟ ମଧ୍ୟ ଠିକ୍ରେ କରାଯାଇନି ଯେଉଁଥିରେ ସେ ତାର ହୋସ୍ ଫେରି ପାଇବ। ଯେତେବେଳେ ଏଇ ଇସ୍ୟୁଟାକୁ ମା ଘର ତରଫରୁ ଆମେ ଉଠେଇଲୁ ସେ କଥା, ସେତେବେଳେ ଇମିଡ଼ିଏଟଲି ସେମାନେ କହିଲେ ନାଇଁ ନାଇଁ ଇଏ ବହୁତ ସିରିୟସ୍ ଅଛି, ତାକୁ କୋରାପୁଟ ଟ୍ରାନ୍ସଫର କରିଦିଆଯାଉ। କୋରାପୁଟରୁ ପୁଣି ରାୟଗଡ଼ା ଗଲା ବାଟରେ ସେ ମୃତ୍ୟୁବରଣ କଲା, କିନ୍ତୁ ଅନଫର୍ଚୁନେଟଲି SIT ସେଟଅପ୍ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦୋଷୀକୁ ଧରାଯାଇପାରିଲା ନାହିଁ ବା ତାଙ୍କର କୌଣସି ଆରେଷ୍ଟ ହେଲା ନାହିଁ। ଏଇ ଯେଉଁ କଥାକୁ ଆପଣ ଭାବୁଛନ୍ତି ମାନେ ଏଠି ଏଠି ଆମେ ଦେଖୁନାହୁଁ ଯେ ଗୋଟେ ମହିଳା ଶିଶୁ ଡେସ୍କ ଖାଲି ହେଇଗଲେ ବା ଗୋଟେ ଇନଭେଷ୍ଟିଗେସନ ଟିମ୍ ହେଇଗଲେ ଯେ ଆମେ ନ୍ୟାୟ ପାଇଯିବୁ ସାରା, ଆମେ ଦେଖୁଛୁ ଯେ ଏଠି ପଲିଟିକାଲ ୱିଲ୍ କେତେ ଅଛି ମହିଳା ଆଉ ଶିଶୁମାନଙ୍କୁ ପ୍ରକୃତରେ ସୁରକ୍ଷା ଦେବା ପାଇଁ ଏବଂ ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ଆପଣ ମୋର ମନେ ଅଛି ଯେତେବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗ ରେପ୍ ହେଇଥିଲା, ବସ୍ ଯାତ୍ରୀଙ୍କ ଭିତରୁ ଭିଡ଼ି ନେଇକି ଗୋଟେ ସ୍ତ୍ରୀ ଲୋକକୁ 2008 ରେପ୍ କରାଯାଇଥିଲା, ସେତେବେଳେ ଗୋପାଳ ନନ୍ଦ ଡିଜି ଥିଲେ, ସେତେବେଳେ ଆମେ ଯେତେବେଳେ ଦାବି କଲୁ 25 ଡେଜ୍ ଭିତରେ ଚାର୍ଜସିଟ୍ ଦିଆଯାଇଥିଲା ଏବଂ ଏଭଳି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦିଆଯାଇଥିଲା ଯେ ଇମିଡ଼ିଏଟଲି ସେଇ ଯେଉଁ 5 ଜଣ ଲୋକଙ୍କୁ 2 ବର୍ଷ ଭିତରେ 10 ବର୍ଷ ସଜା ହେଇଥିଲା। ତେଣୁ ଏ କଥା ବି ହେଇଥିଲା ଓଡ଼ିଶାରେ, ଏ କଥା ବି ହେଇଛି 2 ବର୍ଷ ଭିତରେ 10 ବର୍ଷ ସଜା ବି ହେଇଛି ଲୋକଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବେବିନା ଇତିଶ୍ରୀ ଆଉ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଆମର ସେମାନେ ଯେଉଁ ଆମର କୋରାପୁଟର ସେ ଝିଅ ସମସ୍ତେ କୁନ୍ଦୁଲି ଝିଅ ଆଜି ବି ନ୍ୟାୟ ଅପେକ୍ଷାରେ ଅଛନ୍ତି, ଇନଭେଷ୍ଟିଗେସନ୍ ବାଟବଣା ହେଇକି ଅଛି। ଯାହା କହିଲେ ଇନଭେଷ୍ଟିଗେସନ୍ ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ୱିକ୍ ହେଇଯାଏ ତାହେଲେ ପରବର୍ତ୍ତୀ ସମୟରେ ଯେତେ ଇନଭେଷ୍ଟିଗେସନ୍ ହଉ ତାର କିଛି ମୂଲ୍ୟ ନାହିଁ।